ଜୟ ଜଗନ୍ନାଥ। ତପନ ଦାସ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀର ଟ୍ରେନିଂ ହେଉଥିଲା, ଆସେସମେଣ୍ଟ ତାପରେ ହେଲା। ମୁଁ ଆଉ ଜଣେ ସାର୍ ଯାଇଥିଲୁ ଆମେ ଆସେସମେଣ୍ଟ କରିବା ପାଇଁ। ଏଇଟା ଗୋଟେ ଜାଗାରେ ସେଟଅପ୍ଟା ସାଙ୍ଗେ ସାଙ୍ଗେ ବନାଇକି ଆସେସମେଣ୍ଟ କରାହେଲା, ଯେହେତୁ ଅଫ୍ କ୍ୟାମ୍ପସ୍ରେ ହେଉଥିଲା। ତ ଦେଖନ୍ତୁ କେମିତି ଟ୍ରେନିଂ ମାନେ ପରେ ଆସେସମେଣ୍ଟ ହୁଏ। ଫାଷ୍ଟ ଆମର ଏକ୍ଜାମ୍ ହୁଏ, ତାପରେ ଜଣଙ୍କ ପରେ ଜଣେ ଚାଲିଥାନ୍ତି, ଏମିତି ଭାଇବା ହୁଏ। ଭାଇବାରେ ପଚାରିଲେ ସେଇଠୁ ଆମକୁ ଜଣାପଡ଼ିଯାଏ ଯେ କିଏ କେତେ ଭଲସେ ପଢ଼ିଛି ଆଉ କେତେ ଭଲସେ କହିପାରୁଛି, କେମିତି ବିଜନେସ୍ ଆଗକୁ କରିପାରିବ। ଆର୍ସିଟିର ଏମିତି ଦକ୍ଷ ଟ୍ରେନର୍ ଆଉ ଏମିତି ଟ୍ରେନିଂ ଦେବା ପାଇଁ ବହୁତ ସାରା ଡିଏସ୍ଟି ମାନେ ବି ନିଯୁକ୍ତି ଅଛନ୍ତି। ତା ସହିତ ଏମିତି ସୁନ୍ଦର ସୁନ୍ଦର ଟ୍ରେନିଂ ଆପଣମାନେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ହଁ, ହୁଏତ କାହାର ନା କାହାର ଜୀବନ ଏ ଭିଡ଼ିଓକୁ ଦେଖିକି ବଦଳିପାରେ। ନିଶ୍ଚିନ୍ତ ଆପଣମାନେ ସେୟାର କରିବେ। ଆପଣଙ୍କର ଦରକାର ନଥିଲେ ବି ଅନ୍ୟ କାହାର ବି ଦରକାର ଥିବ। ଏବେ ଦେଖନ୍ତୁ କେମିତି ମାନେ ପ୍ରାକ୍ଟିକାଲ ହେଉଛି। ପ୍ରାକ୍ଟିକାଲରେ ସେମାନେ ସମସ୍ତେ ଧୂପ ଚକଟୁଛନ୍ତି। ଧୂପ ଚକଟି ସାରିଲା ପରେ ସେମାନେ ପୁଣି ତିଆରି କରିବେ ଧୂପକାଠି। ପୁରା କେତେ ସ୍ପିଡ଼ ବେଲୁଛନ୍ତି ଦେଖୁଛନ୍ତି ନା? ପୁରା ତାଙ୍କ ବେଲିବା ଷ୍ଟାଇଲକୁ ଦେଖନ୍ତୁ। ପୁରା ସମସ୍ତେ ସ୍ପିଡ଼ ବେଲୁଛନ୍ତି ଆଉ ଜଣଙ୍କ ପରେ ଜଣେ ଧୂପକାଠିକୁ ବେଲି ଚାଲିଛନ୍ତି ଆଉ ମୋତେ ବି ଦେଖାଉଛନ୍ତି, "ସାର୍, ଦେଖନ୍ତୁ କେମିତି ହେଇଛି।" କାହିଁକିନା ସେମାନଙ୍କୁ ମାର୍କ ମିଳିବ ନା, ନ ଦେଖିଲେ ତ ମାର୍କ ଦିଆହେବନି। ଖୋଳ ଗୁଡ଼ାକ ବି ବହୁତ ସୁନ୍ଦର କରିଛନ୍ତି। ପିଲାମାନେ ବି ବହୁତ ସୁନ୍ଦର ଟ୍ରେନିଂ ନେଇଥିଲେ। ଆଉ ଆର୍ସିଟିର ଏମିତି ସୁନ୍ଦର ଟ୍ରେନିଂ ନେବା ପାଇଁ ଆପଣମାନେ ଆପଣଙ୍କ ନିଜ ଜିଲ୍ଲାରେ ପ୍ରତ୍ୟେକଟି ଆର୍ସିଟି ଯାଆନ୍ତୁ କିମ୍ବା ବ୍ଲକରେ ପଚାରନ୍ତୁ, କୌଣସି ଜାଗାରେ ଆର୍ସିଟି ଥିବ, ସେଇଠି ଯାଇ ଟ୍ରେନିଂ ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।